କବିତାର ଶୀର୍ଷକ ମୃତ୍ୟୁ ସତ୍ୟ। ସ୍ତ୍ରୀ ଜୀବଦାଣ୍ଡ ଗଣାଯାଏ ରେ ପୁଅର ସୀମା ମଶାଣି, ବନ୍ଧୁ ବାନ୍ଧବ ତ ବାଟେଇ ଯେ ଦେଇ ଯେଝା ନେବେ ଯେ ନେଲାଣି। ଦାଣ୍ଡରେ ଗୋବର ପାଣିକୁ ପକେଇ ଭାରି ଯା ମାରିବ ଝାଡୁ, ରାମ ନାମ ସତ୍ୟ ନାମରେ ଯିବୁରେ ବେଳ ପରା ଗଡୁ ଗଡୁ। ପୁଅ ଝିଅ ପରା ବୋରି କାନ୍ଦିବେ ବନ୍ଧୁ ପରିଜନ ସଭି, ଡେରି ହୋଇଗଲେ ବାସି ମୋଡ଼ା କହି ଘରୁ ବାହାର ଯେ କରି। ସାଙ୍ଗସାଥି ତୋର କେହି ନ ହୋଇବେ ଜୁଇରେ ଦେବେ ଶୁଆଇ, ଉଛୁର ହେଲାଣି ବେଗି କାମ ସାର ଭୋକ ସହି ହେଉନାହିଁ। ତୋତେ ଛାଡ଼ି ଦେଇ ମଶାଣି ଭୂଇଁରେ ଦହି ଚୁଡ଼ା ଯିବେ ଖାଇ, 10-12 ଦିନ ତୋ ପାଇଁ ପାଳିବେ ବେଳିକା ଧରମ କହି। ଘରେ ଖାଉଥିଲୁ ବସି ତୁ ଆସନେ ମାଟି ହାଣ୍ଡି ଦେବେ ଥୋଇ, ଘର ଦୁଆରକୁ ସଫା କରି ସବୁ ଦେବେ ପରା ଧୋଇ ଧାଇ। ସଂସାର କରିଲୁ ସାଙ୍ଗସାଥି କଲୁ କେହି ହେଲେ ନାହିଁ ତୋର, ମୋର ମୋର ବୋଲି ଯାହାକୁ ଭାବିଲୁ ସେହି କଲେ ତୋତେ ପର। କିଛି ଦିନ ପରେ ସବୁ ଭୁଲି ଯିବେ ସମ୍ପତ୍ତି ବାଡ଼ି ଖାଇବେ, ବରଷକ ଥରେ ତୋତେ ପିଣ୍ଡ ଦେଇ ତୋର ଗୁଣ ଶୁଝି ଦେବେ। ସ୍ତ୍ରୀ ପୁଅ ଝିଅ ତୋତେ ନ ଝୁରିବେ ଅସୁବିଧା ନ ପଡ଼ିଲେ, ବୁଢ଼ା ବାପା ମା ବିକଳେ କାନ୍ଦିବେ ରାତି ବେଳ ହୋଇଗଲେ। ସଞ୍ଜ ବେଳେ ପରା ଘରକୁ ଫେରୁତୁ ମା ଜଗିଥାଏ ବାଟ, ଚିରା ପଣତରେ ମୁହଁ ପୋଛି ଦିଏ ମଧନ ପାଉଛି କଷ୍ଟ। କିସ ଆଣିଥିଲୁ କିସ ତୁ ନେଲୁରେ କରିକି ସଂସାର ନାଟ, ଜୀବ ଛାଡ଼ି ଗଲେ କେହି ନ ନିଜର ଚାଲିବୁ ଏକା ତୁ ବାଟ। ଜୀବ ଛାଡ଼ି ଗଲେ କେହି ନ ନିଜର ଚାଲିବୁ ଏକା ତୁ ବାଟ। ଜୟ ଜଗନ୍ନାଥ। ନମସ୍କାର। ମୁଁ ଶର୍ମିଷ୍ଠା।